କଣ ଭାବୁଛୁ କିରେ? ଭାବୁଥିଲି ଯେ ସବୁ ବଣଭୋଜି ଫିଷ୍ଟ କରୁଛ ଆମେ କଲେ ହବନି? ହବ କରିବା। ମୁଁ କଣ କହୁଥିଲି କି ଆଉ ଚିକେନ କରିବା ନାଇଁ ଚିକେନ ଆଉ କେତେ ଖାଇବା ରୁଚୁନି ଆଉ ମତେ ଖାଇବାକୁ। ଭାବୁଥିଲି କି ଖାସି ମୁଣ୍ଡ ଟିକେ ଆଣିକି କରିବା ଆଉ। କଲେ ଭଲ ହୁଅନ୍ତା। ମୁଁ ବି ଖାସି ମୁଣ୍ଡ ଖାଇବାକୁ ମୋର ବି ପସନ୍ଦ କଲେ ହୁଅନ୍ତା। ଗୋଟେ କାମ କରିବା, ଆମ 2 ଜଣ ଦ୍ୱାରା ତ ହବନି। ନା ଆସ ଆମ ସାଙ୍ଗମାନଙ୍କୁ ଯିବା, ତାଙ୍କ ସହିତ କଥା ହେବା, ସେମାନେ କଣ କହୁଛନ୍ତି। ଭାଇ କଥା ହବ କହୁନୁ ଫୋନରେ କଥା ହଉଛି କହୁନୁ ଫୋନ କଥା ହେଲେ କଣ? ଫିଷ୍ଟ ବିଷୟରେ ବଣଭୋଜି ଟିକେ କରିଥାନ୍ତେ। ଆଉ ଟିକେ ରଖିନି ଫୋନଟା, ଫିଷ୍ଟ ବିଷୟରେ ଆମେ କଥା ହଉଛୁ। ଟିକେ କରିବା ଚିକେନ ତ ରାଗ ଲାଗୁନି ଖାଇବାକୁ। ଖାସି ମୁଣ୍ଡ ଆଣିକି ଲଗେଇକି ବସିକି ସାଙ୍ଗସାଥି ଫିଷ୍ଟ ଟିକେ କରିବା। ଗୋଟେ କରିବା ଆଉ ସମସ୍ତେ ସାଙ୍ଗ କଣ କହିଲେ? ଆଉ ସମସ୍ତେ ବୁଲୁଛନ୍ତି। ଏଇଠିକି ଆସ ଗୋଟେ କଥା ଅଛି। କଣ ହେଲା ଫିଷ୍ଟ କରିବେ ସମସ୍ତେ କହୁଛନ୍ତି। ତମେ ସବୁ କଣ କହୁଛ? କଣ କରିବା କହୁନ? କରିବ ଖାସି ମୁଣ୍ଡ ଖାସି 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 ଖାଇ ଗୋଟେ ଚିକେନ କଣ ଆଉ ପଇସା କଣ କରିବ? ପଇସା କଣ କରିବ? ଭାଇ ମୁଁ 10 ଟଙ୍କା ଦେଇପାରିବି। ମୋ ତ 10 ଟଙ୍କା ଅଧିକ ହବନି। ମୁଁ ବହୁତ କଷ୍ଟରେ ଘରୁ ଲୁଚେଇକି ଆଣି 10 ଟଙ୍କା ଦେଇପାରିବି। 10 ଟଙ୍କା ଥିବ ତୁ କେତେ ଦବୁ? 15 ଟଙ୍କା ତ ମାତ୍ର 12 ଟଙ୍କାଟା ଅଛି। ଆ ଛଡ଼ା ଯଦି କହିବ ମୋତେ ଏଇଠୁ ବାଡ଼େ 10 କିଲୋମିଟର ନେଲେ ଟଙ୍କାଟା ବାହାରିବି। 12 ଟଙ୍କାଟା ମୁଁ ଦେବି। ମୋ କତିରେ ଭାଇ ସତ କଥା କହିଲେ ଦେଖୁଛ ମତେ ବହୁତ କଷ୍ଟ ସତ କଥା କହୁଛି। ବହୁତ କଷ୍ଟ ଘରେ ଜାଣିଲେ ମତେ ବାଡ଼େଇ ଦେଇଛି। ବହୁତ କଷ୍ଟ 10 ଟଙ୍କା କଥା ହଉଥିଲି ଠିକ କାହିଁକି ଡାକୁଥିଲି ମଟନ ଖାଇବ କଣ ଭୋଜି କରିବ? କଣ ମଟନ କେଜି କେତେ ଜାଣିଛ ନା? ମଟନ କେଜି ଫିଷ୍ଟ କରିବ କଣ 5 ଟଙ୍କା 10 ଟଙ୍କା ଫିଷ୍ଟ କରିବ ପଳେଇ ଆଇଛ ମଟନ ଖାଇବ। ମଟନ କେଜି କେତେ କହିଲି? କେତେ 10 ଟଙ୍କା କରି ଥିବ ବୋଧେ ଆଉ। ମଟନ କେଜି ନହେଲେ 10-12 ଟଙ୍କା ଥିବ ଗୋଟେ ଥିବ। 10 କାହିଁକି ତମେ ମୋ ମୁଣ୍ଡ ଖରାପ କରୁଛ? ଫୋନ କଥା ହଉଥିଲି ଭଲ ଥିଲ କାହିଁକି ଆସି ଡାକୁଥିଲି ସାଙ୍ଗ ସାଥିରେ ଫିଷ୍ଟ କରି ପାର୍ଟି ଘର ତ ଦୁନିଆ ସବୁ କରୁଥିଲା ନାଇଁ ସବୁ ଯାଅ ତମେ ଗୋଟେ ଫିଷ୍ଟ ଗୋଟେ କଥା ହଉଥିଲି ମୁଁ ମୋର ସହିତ କଥା ହଉଥିଲି ପଳେଇଲା ଫିଷ୍ଟ କରିବ ମଟନ ଖାଇବ। ହ୍ୟାଲୋ